ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର ୱାନ୍, ରାଜ୍ୟବ୍ୟାପୀ ଶୀତ ଲହରୀ, ଜିଲ୍ଲାପାଳଙ୍କୁ ଆଲର୍ଟ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ଏଥିପାଇଁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ନିମନ୍ତେ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ନଗର ଉନ୍ନୟନ ବିଭାଗ, ଗୃହ ବିଭାଗ, ପରିବହନ ବିଭାଗର ସଚିବ ଓ ଓଷ୍ଡମା ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଭୁବନେଶ୍ୱରସ୍ଥିତ ପାଣିପାଗ କାର୍ଯ୍ୟାଳୟର ସତର୍କ ସୂଚନା ଅନୁସାରେ ରାଜ୍ୟରେ 2-3 ଦିନ ଧରି ପ୍ରବଳ ଶୀତଲହରୀ ଅନୁଭୂତ ହେବ। ଅଧିକାଂଶ ଜିଲ୍ଲାରେ ରାତିରେ ତାପମାତ୍ରା 4-6 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱରରେ ଶୀତଲହରୀ ସହ ଦିନବେଳା ମଧ୍ୟ ଶୀତ ଅନୁଭୂତ ହେବ। ନମ୍ବର ଟୁ, ଘରୋଇ ଭେନୁରେ ଓଡ଼ିଶା ଏଫ୍ସିର ବିଜୟ ଶୁଭାରମ୍ଭ। ଚଳିତ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି ଘରୋଇ ଭେନୁରେ ତା'ର ପ୍ରଥମ ମ୍ୟାଚ୍ରେ ଜାମସେଦପୁର ଏଫ୍ସିକୁ 2-1 ଗୋଲ୍ରେ ପରାସ୍ତ କରିଛି। ଏଥିସହ ଘରୋଇ ଭେନୁ କଳିଙ୍ଗ ଷ୍ଟାଡିୟମ୍ରେ ଓଡ଼ିଶା ବିଜୟର ଶୁଭାରମ୍ଭ କରିଛି। ଓଡ଼ିଶା ବିଜୟରେ ଆରିଡେନ୍ ସାଣ୍ଟାନା ମୁଖ୍ୟ ଭୂମିକା ବହନ କରିଛନ୍ତି, ଯିଏ 2ଟିଯାକ ଗୋଲ୍ ସ୍କୋର କରିଥିଲେ। ସେହିପରି ଜାମସେଦପୁର ଏଫ୍ସି ପକ୍ଷରୁ ମୋନରାଏ ଏକମାତ୍ର ଗୋଲ୍ ପରିଶୋଧ କରିଥିଲେ। ନମ୍ବର ଥ୍ରୀ, ନବୀନଙ୍କୁ ଠଉରେଇ ପାରୁନାହାନ୍ତି ଦଳୀୟ ନେତା। ଉତ୍ତରାଧିକାରୀକୁ ନେଇ କଳ୍ପନା ଜଳ୍ପନା ଭିତରେ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ବ୍ୟକ୍ତବ୍ୟକୁ ନେଇ ଚର୍ଚ୍ଚା। ଗତକାଲି ନବୀନ କହିଥିଲେ କୌଣସି ନେତା ଏମିତି ଖୋଦ ନବୀନ ବିନା ବି ଦଳ ଚାଲିପାରିବ। ତେବେ କାହିଁକି, କେଉଁ ଉଦ୍ଦେଶ୍ୟରେ ନବୀନଙ୍କ ଏହି ମନ୍ତବ୍ୟ ଥିଲା, ଇସାରା କାହା ପ୍ରତି, ତାକୁ ନେଇ ବିଜେଡିରେ ଭିନ୍ନ ଭିନ୍ନ ସମୀକରଣ ଓ ଭିନ୍ନ ଭିନ୍ନ ଅଙ୍କ କଷା ଯାଉଛି। ତେବେ ନବୀନଙ୍କ ମନ୍ତବ୍ୟ ବିଜେଡିର ଭବିଷ୍ୟତ ଚିନ୍ତା ସହ ଉତ୍ତରାଧିକାରୀ ଆଡ଼କୁ ସଙ୍କେତ ଦେଉଛି, ନା ଏହା ପଛରେ କିଛି ବଡ଼ ପ୍ଲାନ୍ ଅଛି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନଙ୍କ ମନ୍ତବ୍ୟକୁ ନେଇ ବିଜେଡିରେ ଏବେ ଜୋରଦାର ଆଲୋଚନା। କାହିଁକି ଦଳର ପ୍ରତିଷ୍ଠା ଦିବସରେ ଏମିତି କହିଲେ ନବୀନ, କ'ଣ ରହିଛି ଭିତିରି କାରଣ, ଇସାରା ଇସାରାରେ ଦଳର ଭବିଷ୍ୟତ ଚିନ୍ତା କରିଛନ୍ତି କି ନବୀନ, ତା ସହ ତାଙ୍କ ନେତୃତ୍ୱରେ ଚାଲିଥିବା ଦଳର ମଙ୍ଗ କିଏ ଧରିବ ଏବଂ ଉତ୍ତରାଧିକାରୀ କିଏ ହେବେ, ସେ ନେଇ କିଛି ସଙ୍କେତ ଦେବାକୁ ସୁପ୍ରିମୋ ଚେଷ୍ଟା କରିଛନ୍ତି, ନା ଅନ୍ୟ କିଛି ବଡ଼ ପ୍ଲାନ୍ ରହିଛି, ତାକୁ ନେଇ ବି ଚର୍ଚ୍ଚା ଚାଲିଛି। ନମ୍ବର ଫୋର୍, 922 କୋଟିର 5ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। 922 କୋଟି ଟଙ୍କାର 5ଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପ ପ୍ରସ୍ତାବକୁ ଗତକାଲି ସିଙ୍ଗଲ ୱିଣ୍ଡୋ ଅନୁମୋଦନ ମିଳିଛି। ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ପର୍ଯ୍ୟଟନ, ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ, ଆଇଟି ସଂକ୍ରାନ୍ତ 5ଟି ପୁଞ୍ଜିନିବେଶ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି 5ଟି ପ୍ରକଳ୍ପ ଦ୍ୱାରା ରାଜ୍ୟରେ ଅତିରିକ୍ତ ଭାବେ 12,650 ଜଣ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଖୋର୍ଦ୍ଧା ଜିଲ୍ଲାର ଇନ୍ଫୋ ଭ୍ୟାଲି ସ୍ଥିତ ଇଏମ୍ସି ପାର୍କଠାରେ 1.44 ଲକ୍ଷ ବର୍ଗମିଟର କ୍ଷମତା ବିଶିଷ୍ଟ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ନିମନ୍ତେ 96.80 କୋଟି ଟଙ୍କାର ସୂଚନା ପ୍ରଯୁକ୍ତି ଓ ଇଲେକ୍ଟ୍ରୋନିକ୍ ସିଷ୍ଟମ ଡିଜାଇନ୍ ଓ ମ୍ୟାନୁଫ୍ୟାକ୍ଚରିଂ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। ନମ୍ବର ଫାଇଭ, 3ରୁ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା 3ରୁ ଆରମ୍ଭ ହେବ। ଏନେଇ ଗତକାଲି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 3ରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। ଏହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି 4 ତାରିଖରୁ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 4 ତାରିଖରୁ ଯୁକ୍ତ 2 କଳା ପରୀକ୍ଷା ଆରମ୍ଭ ହୋଇ 27 ଯାଏଁ ଚାଲିବ। ଜାନୁଆରୀ 27ରୁ ଫେବୃଆରୀ 5 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏ ବର୍ଷ ମୋଟ 3,50,154 ପିଲା ପରୀକ୍ଷା ଦେବେ ବୋଲି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର
ନମ୍ବର 6 ଏଲ୍ପିଜି ବଟଲିଂ ପ୍ଲାଣ୍ଟରୁ 14 ଜିଲ୍ଲାକୁ ହେବ ବିତରଣ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ ହେବା ପରେ ବର୍କାନି ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ଓ କୃଷି ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 14 ଜିଲ୍ଲାକୁ ଏଲ୍ପିଜି ସିଲିଣ୍ଡର ବିତରଣ କରିବ। ଗତକାଲି ସକାଳେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବର୍କାନି ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତାଙ୍କର ବଲାଙ୍ଗୀର ଗସ୍ତ ବାତିଲ ହୋଇଥିଲା। ସେ ଦିଲ୍ଲୀରୁ ରାୟପୁର ଯାଇ ଆସିଥିଲେ, କିନ୍ତୁ ପାଗ ଏତେ ଖରାପ ଥିଲା ଯେ ରାୟପୁରରୁ ବଲାଙ୍ଗୀର ଆସି ପାରିନଥିଲେ। ସେଠାରୁ ସେ ଭଏସ୍ ମେସେଜରେ ବାର୍ତ୍ତା ଦେଇଛନ୍ତି। ନମ୍ବର 7 ସରିବ ୱେଟିଂ ଲିଷ୍ଟର ଯୁଗ। ଆଗାମୀ 5 ବର୍ଷ ମଧ୍ୟରେ କେବଳ କନଫର୍ମ ଟିକେଟ୍ ମିଳିବ। ଭାରତରେ ଟ୍ରେନ୍ ଯାତ୍ରା କରିବା ବେଳେ ସିଟ୍ ଖଣ୍ଡେ ପାଇବାକୁ ପ୍ରାୟତଃ ସମସ୍ତେ କେବେ ନା କେବେ ଅଜବ ପରିସ୍ଥିତିର ସାମ୍ନା କରିଥିବେ। ଟ୍ରେନ୍ରେ ଯାତ୍ରା ସମୟରେ କନଫର୍ମ ଟିକେଟ୍ ମିଳିବ ନା ନାହିଁ, ଏହାକୁ ନେଇ ସବୁବେଳେ ଟ୍ରେନ୍ ଯାତ୍ରୀ ଦ୍ୱନ୍ଦ୍ୱରେ ଥାଆନ୍ତି। ୱେଟିଂ ଟିକେଟ୍ ଥିବା ଯାତ୍ରୀମାନେ କନଫର୍ମ ଟିକେଟ୍ କେତେବେଳେ ପାଇବେ ସେ ପ୍ରୟାସରେ ରହୁଥିବା ବେଳେ ରେଳ ଯାତ୍ରୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର, କାରଣ ଆଗାମୀ 5 ବର୍ଷ ମଧ୍ୟରେ ରେଳ ମନ୍ତ୍ରାଳୟ ଏଭଳି କିଛି ବ୍ୟବସ୍ଥା ଆଣିବାକୁ ଯାଉଛି ଯେତେବେଳେ ଆପଣ ଟିକେଟ୍ କରିବାକୁ ଯିବେ ତ କେବଳ କନଫର୍ମ ଟିକେଟ୍ ହିଁ ପାଇବେ। ରେଳ ବୋର୍ଡର ଅଧ୍ୟକ୍ଷ ବିନୋଦ ୟାଦବ ଏକ ସାକ୍ଷାତକାରରେ କହିଛନ୍ତି ଯେ କିଛି ବର୍ଷ ଧରି ଟିକେଟ୍ ପାଇବାକୁ ନେଇ ଦେଖାଯାଉଥିବା ସମସ୍ୟା ଉପରେ ବିଚାର ବିମର୍ଶ କରାଯାଉଛି। ରେଳ ମନ୍ତ୍ରାଳୟ ଆଗାମୀ 5 ବର୍ଷ ମଧ୍ୟରେ କେବଳ କନଫର୍ମ ଟିକେଟ୍ ଦେବାକୁ ବିଚାର କରୁଛି। ସବୁଠାରୁ ବ୍ୟସ୍ତ ମାର୍ଗରେ ଏଭଳି ବ୍ୟବସ୍ଥାକୁ ପ୍ରଥମେ ଲାଗୁ କରାଯିବ। ରେଳ ଅଧିକାରୀଙ୍କ ସୂଚନା ମୁତାବକ କନଫର୍ମ ଟିକେଟ୍ ଜାରି ବ୍ୟବସ୍ଥା ଦିଲ୍ଲୀରୁ ମୁମ୍ବାଇ, କୋଲକାତା ଓ ଚେନ୍ନାଇ ରୁଟ୍ ପାଇଁ ପ୍ରଥମେ ଆରମ୍ଭ କରାଯିବ। ନମ୍ବର 8 ନୂଆ ବର୍ଷରୁ SBI ର ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ଜାଣି ରଖନ୍ତୁ ଏହି ନିୟମ। SBI ଗ୍ରାହକଙ୍କ ପାଇଁ ବଡ଼ ଖବର, ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣ SBI ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି ତେବେ ଜାଣି ରଖନ୍ତୁ ଏହି ଖବର, କାରଣ 1 ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଣ ନେଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 2020 ଜାନୁଆରୀ 1ରୁ SBI ଏକାଉଣ୍ଟ ଧରି OTP ଜରିଆରେ ଟଙ୍କା ଉଠାଇବାର ସୁବିଧା ପାଇବେ। SBI OTP ସାହାଯ୍ୟରେ ଟଙ୍କା ଉଠାଣ ସୁବିଧା ଲଞ୍ଚ କରିଛି। ଏହାଦ୍ୱାରା ଆପଣ ଯଦି SBI ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ ଭର୍ତ୍ତି କରୁଛନ୍ତି ତେବେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ପ୍ରଥମେ OTP ଆସିବ। ନୂଆ ସୁବିଧା ଅନୁଯାୟୀ ଏକାଉଣ୍ଟଧାରୀ SBI ଏଟିଏମ୍ରୁ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତାହା କନଫର୍ମ କରିବା ପରେ ଏଟିଏମ୍ ସ୍କ୍ରିନ୍ରେ OTP ଦେବାକୁ ବିକଳ୍ପ ଆସିବ। ପୂର୍ବରୁ ମୋବାଇଲକୁ ଆସିଥିବା OTP ଏଣ୍ଟର କରିବା ପରେ ହିଁ ଟଙ୍କା ଉଠାଇପାରିବେ।